ବୁଝିଲ? ମାନେ ସମ୍ପତ୍ତି ନେଇକି କଣ ସେମିତି ରହିଯିବ? ଗୋଟେ ମାକୁ ଚାହିଁବାର କର୍ତ୍ତବ୍ୟ ପୁଅର। ତୁମେ ତ ମଦୁଆ ମାତେଲିଆ ନୁହେଁ, ଭଲ ପୁଅ, ରାଜ ଲୋକ ନା, ମା ଗାଣ୍ଡିର ବାପ ଗାଣ୍ଡିର କିଳା ଦେଇ ଦଉଛ। ମୋ ଘର ଅସ୍ତି। ଅସ୍ତି? ତମେ ଏଠି ଆସିକି ଦେଉଳାରେ ଅଛ ଯେ? ଆଉ କଣ? ତମ ନାଁ କଣ? ମୋ ନାଁ ସ୍ୱାଧୀନତା ପଇଡା। ଆଚ୍ଛା, ଅସ୍ତି ଘର ଆସିକି ଏଠି ରହୁଛନ୍ତି କାହିଁକି ଗୁମଟିରେ? ମୁଁ ଆଉ କାହାକୁ ଯିମି? ଘର ପା ଅସ୍ତି, ଏଠି କାହିଁକି ଅଛନ୍ତି? ରହିବି ବାପ, ଏଇ ଟିକେ ମୋର ସେ କିଏ? ସାନ ଭଉଣୀ। ଆଚ୍ଛା। ସାନ ଭଉଣୀ। ତମେ ଏଠିକି ଆଇଛ କେନେ? ଏଠି ଶୋଇଛ କେନେ? ଆଉ କାହାକୁ ଯିମି? ୟାଙ୍କରି ଘର ଏଇଠି ତ? ନା। ଆଉ? ଏ ବି ମୋହରି, ମୁଇଁ ତାକୁ। ତମେ ଏ ଗୁମଟିରେ ଶୋଇଛ କେନେ? ତମର ତ ଘର ଅଙ୍କା ଥିବ ନା? ଘର ରହିନେ ଦେଖିବ କିଏ? ଏଇ ସବୁ ମୋର ସର୍ବସ୍ୱ। ହାତ ଯୋଡ଼ନ୍ତି, ତୁମେ ଗୁରୁଜନ ନା କୁହ। ତମର କଣ ହେଇଛି କଣ? ତମର ପୁଅ କିଏ, କେତେ ଜଣ ଅଛନ୍ତି? 2 ଜଣ ପୁଅ, ଆଉ ଝିଅ? ଝିଅ ନାହାନ୍ତି। ସେ ପୁଅ କଣ ଆପଣଙ୍କୁ ରଖୁନାହାନ୍ତି? ପୁଅ ଘର, ପୁଅ କୋଉଠି କୋଉଠି ରହୁଛନ୍ତି? ପୁଅ କୋଉଠି ରହୁଛନ୍ତି? ପୁଅ ବି ଅସ୍ଥିରେ ରହୁଛନ୍ତି। ତାଙ୍କ ନାଁ କଣ? ଅରୁଣ ପଇଡା। ଅରୁଣ ପରିଡ଼ା ଆଉ? ଅଶୋକ ପଇଡା। ଅଶୋକ ପରିଡ଼ା। ଅଶୋକ ପଇଡା ମୋ ପୁଅ, ଅଜିତ ପଇଡା ତାଙ୍କ ପୁଅ। ଜିତୁ ପରିଡ଼ା? ଅଜିତ ଆଉ ଅରୁଣ। ଅଜିତ, ଅରୁଣ। ତାଙ୍କ ପୁଅ। ଆଚ୍ଛା। ଆଉ ଜିତୁ ପଇଡା ଏକା, ସେ ମୋ ଦେଉରର ପୁଅ। ମାନେ ଇଏ ହଉଛନ୍ତି ମୋ ସ୍ୱାମୀର ତମକୁ ପ୍ରଥମ। ଦେଖା, ତମକୁ ଦେଖା ଚାହାଁ କରୁଛି କିଏ? ଏଇ କରୁଛନ୍ତି, ପଇସା ପତ୍ର ସବୁ ଖର୍ଚ୍ଚ କରୁଛନ୍ତି? କିସ ପାଇଁ ବାବୁ? ଏରକ ଜାଗାରେ ସେ ଶୋଇଛନ୍ତି, ଗୋଟେ ଘର ନୁହେଁ ତାର ଏଟା। ହଉଛି ଗୁମଟି। ପୁଅ ବୋହୂ ନାତି ସବୁ ଅଛନ୍ତି ଅସ୍ତି ପଇଡାର। ଆଚ୍ଛା। ହେଲା, ସେ ବୁଢୀକି ଚାହାନ୍ତି ନାହିଁ। ଆଉ ମୁଁ ତାର, ସେ ହଉଛନ୍ତି ମୋ ସ୍ୱାମୀର ପ୍ରଥମ ସ୍ତ୍ରୀ। ଆଚ୍ଛା। ତୁମେ ବି ରେକର୍ଡ କରି ନେଇଯାଅ, କିଛି ନା, ନା, ଆପତ୍ତି ସେ କଥା ନାହିଁ। ନୁହେଁ, ତମେ କୁହ କୁହ। କାରଣ ତାକୁ କେହି ଚାହାନ୍ତିନି। ଆଜିକି 30 ବର୍ଷ ହେଲା ମୋ ପାଖରେ ଅଛନ୍ତି। ଫାଷ୍ଟ ଗୋଟେ ଗୋଡ ଭାଙ୍ଗିଲା, ଫେର ପୁଣି ଗୋଟେ ଗୋଡ ଗୁଡାକୁ ଘଷିକି ନଉଟି ପଡ଼ିଲେ। ଅର୍ଥୋପେଡିରୁ ଘିନି ଆଣିଛି କାଲି ରାତିର। ସେ ଡକ୍ଟର କହିଲେ ଯେ ଅପରେସନ କରିଦେଲେ ଜୀବନ ପ୍ରତି ଭରସା, ମାନେ ବିପଦ। ଆଉ ଯଦି ଏମିତି କେଇଠିକି ନେଇଥିଲ? ଅର୍ଥୋପେଡି, ବାଲେଶ୍ୱର। ହଁ, ବାଲେଶ୍ୱରକୁ ନେଇଥିଲ ତ? ହଁ, ମୁଁ ସେଇ କଥା କହୁଛି। କିସ କରିବା ପୋକ ଦେଇକିରି ଗୋଟେ, ବୁଝିଲ? ମାନେ ସମ୍ପତ୍ତି ନେଇକି କଣ ସେମିତି ରହିଯିବ? ଗୋଟେ ମାକୁ ଚାହିଁବାର କର୍ତ୍ତବ୍ୟ ପୁଅର। ତୁମେ ତ ମଦୁଆ ମାତେଲିଆ ନୁହେଁ, ଭଲ ପୁଅ, ରାଜ ଲୋକ ନା, ମା ଗାଣ୍ଡିର ବାପ ଗାଣ୍ଡିର କିଳା ଦେଇ ଦଉଛ।